ଆରେ ସାଙ୍ଗ କୋଉଠି? ଆରେ ସାଙ୍ଗ, କାହିଁକି ବ୍ୟସ୍ତ ହଉଛୁ? ଆଉ କେତେ ଟାଇମ୍ ୱେଟ୍ କରିବୁ ଯେ? ଆଉ 5 ମିନିଟ୍‌ରେ ଯାଇ ପହଞ୍ଚୁଛି। ବୁଝା ହେଇଯାଏ।
ମନ ଆରେ ଜାଣିଛୁ ମୁଁ ଆଜି ବହୁତ ଖୁସି କ'ଣ ପାଇଁ ଆରେ ଆମ ଆଲି ସାର ବାହାଘର ଠିକ୍ ହେଇଯାଇଛି ଆଉ ଗୋଟେ ଭାଇ ପାଇଁ ଆଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ ଆରେ ତୋର କ'ଣ ହେଲା ନା ନା କିଛି ନାହିଁ ହଉ ଛାଡ଼ ମୁଁ ଯାଉଛି ମୋର ସେଠି ବହୁତ କାମ ଅଛି ଆଉ ପାଞ୍ଚଟା ବେଳେ ତ ଏୟାରପୋର୍ଟ ବି ଛାଡ଼ିବାକୁ ଯିବି ହେଲା ମୁଁ ଚାଲିଲି ହୃଦୟରେ ଯାଏ ରେ।